ଆପଣଙ୍କୁ ଦେଖାଇବା ପାଇଁ ମୁଁ ମୋର ହ୍ୱାଟ୍ସଆପ୍ ଟିକି ଓପନ୍ କରିଛି। ଦେଖନ୍ତୁ, ଆପଣ ସାଧାରଣତଃ ଫଟୋ ସେଣ୍ଡ କରିବା ପାଇଁ ଆପଣ ସିଧା ଗ୍ୟାଲେରୀକି ଯାଇ ଫଟୋ ସିଲେକ୍ଟ କରି ସେଣ୍ଡ କରନ୍ତି। ଆପଣ ଏଇଠି ସେଣ୍ଡ କରନ୍ତି, ଏହା ଅନ୍ୟ କାହା ପାଖକୁ ଗଲାବେଳେ ସାଇଜ୍ କମିଯାଏ। ତ ଫାର୍ଷ୍ଟ ଆପଣ ଡକ୍ୟୁମେଣ୍ଟକୁ ଯାଆନ୍ତୁ, ଡକ୍ୟୁମେଣ୍ଟରେ ଯାଇ ବ୍ରାଉଜ୍ ଅଦର୍ ଡକ୍ୟୁମେଣ୍ଟ ଉପରେ କ୍ଲିକ୍ କରନ୍ତୁ। ଆଉ ଆପଣଙ୍କର ଯେକୌଣସି ଫଟୋ ସେଣ୍ଡ କରିବାର ଅଛି ତାହା ଉପରେ କ୍ଲିକ୍ କରନ୍ତୁ, ତା'ପରେ ସେଣ୍ଡ କରିଦିଅନ୍ତୁ। ଦେଖନ୍ତୁ ଏହି ଫଟୋର ସାଇଜ୍ଟି ସିକ୍ସ ପଏଣ୍ଟ ଏଇଟ୍। ତ ମୁଁ ଯାହାକୁ ବି ସେଣ୍ଡ କରିଛି ତା ପାଖରେ ବି 6.8ର ହିଁ MB ଶୋ କରିବ। ତ ଏହି ଥିଲା ଆଜିର ଟ୍ରିକ୍। ଆଉ ଯଦି ଭଲ ଲାଗିଛି ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।